ଏ ଜାଗାରେ ଦାନିଏଲଙ୍କ ବିଷୟରେ ଲେଖାଯାଏ, ଏ ଦାରିଆବସ ସମୁଦାୟ ରାଜ୍ୟରେ, ଦାରିଆବସ କେତେବେଳେ ରାଜା ହେଲେ? ସେ ବେଲସରସର ବଧ ପରେ, ବେଲସରସରକୁ ମରାଗଲା ପରେ ଦାରିଆବସ ଏ ରାଜ୍ୟର ରାଜା ହେଲେ। ଗୋଟେ ବୁଦ୍ଧିମାନ ବ୍ୟକ୍ତିକୁ, ତିନୋଟି ବୁଦ୍ଧିମାନ ବ୍ୟକ୍ତିକୁ ରଖିଲେ ଆଉ ସେଥିମଧ୍ୟରୁ ଦାନିଏଲ ଜଣେ ଥିଲେ। ଦେଖନ୍ତୁ, ଦାରିଆବସ ମଧ୍ୟ ଦାନିଏଲଙ୍କ ବିଷୟରେ ସେ ଜାଣିଲା ଆଉ ଦାନିଏଲକୁ ବହୁତ ଭଲ ପାଇଲା। ଦାରିଆବସ ରାଜା ଦାନିଏଲକୁ ବହୁତ ଭଲ ପାଇଲା। ଆଉ ଯେତେବେଳେ ଦାନିଏଲ ଯେ ସେ ରାଜ୍ୟର ନୁହେଁ ଆଉ ଦାନିଏଲ ପ୍ରଭୁଙ୍କର ଜଣେ ମନୋନୀତ ଦାସ ଅଟନ୍ତି ଆଉ ତାଙ୍କର କୌଣସି ବିଷୟରେ ତ୍ରୁଟି ନାହିଁ, କୌଣସି ବିଷୟରେ ଅନ୍ୟମାନେ ଭୁଲ ଦେଖିପାରୁନାହାନ୍ତି। ଏଇଟା ଯେତେବେଳେ ଅନ୍ୟମାନେ ଦେଖିଲେ, ତାଙ୍କର ରାଜ କର୍ମଚାରୀମାନେ, ଅଧ୍ୟକ୍ଷ ଓ କ୍ଷିତିପାଲମାନେ, ସେମାନେ କ'ଣ କଲେ? ଦାନିଏଲଙ୍କ ଦୋଷ ଅନୁସନ୍ଧାନ କରିବା ନିମନ୍ତେ ସେମାନଙ୍କ ଦାନିଏଲଙ୍କର ପଛରେ ପଡ଼ିଲେ, ଦାନିଏଲଙ୍କର ପିଛାରେ ଲାଗିଲେ। କେନେ କାଁ ଭୁଲ କରୁଛୁ ଯେ ଆମେ ଦେଖମା, ଚୋର ପକଡ଼ିମା ବୋଲି ଦାନିଏଲଙ୍କର ପିଛାରେ ସେମାନେ ଲାଗିଲେ। କାରଣ ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ। ଦାନିଏଲ ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଥିଲେ, ରାଜାଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଥିଲେ, ନିଜେ ଯେଉଁ ଦାୟିତ୍ୱରେ ଥିଲେ ସେ ଦାୟିତ୍ୱରେ ମଧ୍ୟ ଦାନିଏଲ ବିଶ୍ୱସ୍ତ ଥିଲେ। ସେଥିପାଇଁ ରାଜା ବହୁତ ଭଲ ପାଉଥିଲା ତାଙ୍କୁ। ଆଉ ଏହି ସମସ୍ତ କାର୍ଯ୍ୟ ଉତ୍ତମ ଭାବରେ ତୁଳଉଥିବାରୁ କ୍ଷିତିପାଲ ମାନେ, ରାଜକର୍ମଚାରୀମାନେ, ଅଧ୍ୟକ୍ଷମାନେ କ'ଣ କଲେ? ତାଙ୍କ ବିରୁଦ୍ଧରେ ଚିନ୍ତା କଲେ ବା ଷଡ଼ଯନ୍ତ୍ର କଲେ। ଦାନିଏଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଆରମ୍ଭ କଲେ। 5 ପଦରେ ଲେଖାଯାଏ, ତହୁଁ ସେହି ଲୋକମାନେ କହିଲେ, ଆମେମାନେ ଦାନିଏଲର ପରମେଶ୍ୱରଙ୍କର ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ। ଦେଖନ୍ତୁ, ଦାନିଏଲଙ୍କର ଦୋଷ ଖୋଜୁଅଛନ୍ତି, ଦୋଷ ଅନୁସନ୍ଧାନ କଲେ କେଉଁ ଜାଗାରେ ସେ ଭୁଲ ଭଟକା କରିଦେବେ କାଳେ ଆଉ ଆମେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବୁ ବୋଲି। କିନ୍ତୁ ଆଉ ସେମାନେ କୌଣସି ଦୋଷ ନ ପାଇବାରୁ ସେମାନେ ଗୋଟିଏ ବିଷୟ କହୁଅଛନ୍ତି, ଦାନିଏଲର ପରମେଶ୍ୱରଙ୍କର ବ୍ୟବସ୍ଥା ସମ୍ବନ୍ଧରେ ଆମେ ତାର ଭୁଲ ଦେଖିପାରିବା। ଦାନିଏଲର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ, ମୋର ପ୍ରିୟମାନେ, ଏଇ ପଏଣ୍ଟକୁ ଆମେ ମନେ ରଖିବା। ବ୍ୟବସ୍ଥା ସମ୍ବନ୍ଧୀୟ ଅର୍ଥାତ୍ ବାକ୍ୟ। ମୁଁ କହିବା ନିମନ୍ତେ ଚାହେଁ ଯେ ଗୋଟେ ବହୁତ ସୁନ୍ଦର ବିଷୟ। ପ୍ରଭୁ ଯୀଶୁଙ୍କୁ ଶୈତାନ କ'ଣ କରିଥିଲା? ଦେଖିଲା ଯେ କୌଣସି ବିଷୟରେ ତାଙ୍କୁ ହରେଇ ପାରିଲା ନାହିଁ। ଆଉ ତାପରେ ସେ ନିଶ୍ଚୟ ଜାଣିଥିଲା ଯେ ପ୍ରଭୁ ଯୀଶୁ ହେଉଛନ୍ତି ଜୀବିତ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ନିଶ୍ଚୟ ସେ ଜାଣିଥିଲା ସେ ପ୍ରଭୁ ଅଟନ୍ତି ବୋଲି। ଆଉ କୌଣସି ବିଷୟରେ ହରେଇ ପାରିଲାନି। ଆଉ ସେ ଜାଣିଥିଲା ଯେ ସେ ବାକ୍ୟରେ ପରିପୂର୍ଣ୍ଣ, ଅର୍ଥାତ୍ ସେ ନିଜେ ବାକ୍ୟ ଅଟନ୍ତି। ସେଥିପାଇଁ ସେ ବାକ୍ୟ ଦ୍ୱାରା ତାଙ୍କୁ ପରୀକ୍ଷା କଲା, ବାକ୍ୟ ଦ୍ୱାରା ତାକୁ ପରୀକ୍ଷା କଲା। ଠିକ୍ ସେହିପରି ଏ ଜାଗାରେ ଆଉ ଅଧ୍ୟକ୍ଷଗଣ, କ୍ଷିତିପାଲ ମାନେ, ରାଜକର୍ମଚାରୀମାନେ କ'ଣ କଲେ? ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରୁଥିବାର ଦାନିଏଲକୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ହରେଇବା ନିମନ୍ତେ ଚିନ୍ତା କଲେ। ଦେଖନ୍ତୁ, ଶୟତାନର କି ପ୍ରକାର ପ୍ଲାନ୍ ଅଟେ। ଅର୍ଥାତ୍ ଆଉ ଗୋଟିଏ ପ୍ରାକ୍ଟିକାଲ ବିଷୟ ମୁଁ କହିବା ନିମନ୍ତେ ଚାହେଁ। ଯେତେବେଳେ ପ୍ରଭୁଙ୍କର ଜଣେ ଲୋକ, ଦଳେ ଲୋକ ଥାଆନ୍ତି ଆଉ ପ୍ରଭୁଙ୍କୁ ଭୟ ନ କରୁଥିବାର ଦଳେ ଲୋକ ଥାଆନ୍ତି, ସେତେବେଳେ ଶୟତାନ ଅତି ଚାଲାକିରେ ଯେଉଁମାନେ ସେ ପ୍ରଭୁଙ୍କର ଦଳର ଲୋକଙ୍କୁ ଆଉ କ'ଣ ହରେଇବା ନିମନ୍ତେ ଚାହିଁବେ, ଚାହାନ୍ତି, ସେହି ସମୟରେ ସେମାନେ କ'ଣ କରନ୍ତି? ବାକ୍ୟକୁ ତନ୍ନ ତନ୍ନ କରି ଖୋଜନ୍ତି, କେଉଁ ଜାଗାରେ ଏମାନଙ୍କର ଭୁଲ ରହିଯାଉଛି। ଅର୍ଥାତ୍ ସେ ମୁଖରେ କହିଦେଲେ, ଅନେକ ଲୋକ ଅଛନ୍ତି କୁହନ୍ତି ନାହିଁ, କିନ୍ତୁ ସେଇ ସମସ୍ତ କାର୍ଯ୍ୟ କରନ୍ତି। କାହାର ପଛରେ ପଡ଼େ? ବହୁତ ସୁନ୍ଦର ବିଷୟଟା, ଆମର ଚିନ୍ତାର ବିଷୟ ଅଟେ। ପ୍ରଭୁଙ୍କର ଲୋକମାନଙ୍କର, ଠିକ ପଥରେ ଚାଲୁଥିବା ଲୋକମାନଙ୍କର ପିଛାରେ ଶୈତାନ ପଡ଼ିବ, ଭୁଲ ଲୋକମାନଙ୍କର ପିଛାରେ ପଡ଼ିବ ନାହିଁ। ଦେଖନ୍ତୁ, ଆମେ ଡିପଲି ଏ ବିଷୟକୁ ଚିନ୍ତା କରିବା ଯେ ଆଜି ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଜେଲରେ ଭର୍ତ୍ତି ହେଇଛନ୍ତି, କିନ୍ତୁ ମଦୁଆ, ଗଞ୍ଜୁଆ, ବେଶ୍ୱାମାନେ, ହତ୍ୟାକାରୀମାନେ କୁଆଡ଼େ ଅଛନ୍ତି? ବାହାରେ ଖୋଲମ ଖୋଲା ଭାବରେ। ପ୍ରଭୁଙ୍କର ଲୋକମାନେ ଗୋଟେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ କାହାର କାର୍ଯ୍ୟ ଏଟା? ତାର ସବୁ ଚାଲ। ଏମାନଙ୍କୁ ଆମେ ବନ୍ଦ କରିଦେଲେ, ଏମାନଙ୍କୁ ଆମେ ହରେଇ ଦେଲେ, ଏମାନଙ୍କର ମୁଖକୁ ବନ୍ଦ କରିଦେଲେ, ଆଉ ପୃଥିବୀରେ ସୁସମାଚାର ଫୈଲି ପାରିବ ନାହିଁ, ଲୋକମାନେ ଶୁଣିପାରିବେ ନାହିଁ, ଆଉ ଲୋକମାନେ ଆଉ ପ୍ରଭୁଙ୍କର ହେଇପାରିବେ ନାହିଁ। ଏଇଟା ତାର ଗୋଟେ ଚାଲ। ଠିକ୍ ସେହିପରି ଏ ଜାଗାରେ ଦାନିଏଲ ପ୍ରତି ମଧ୍ୟ ଲୋକମାନେ କ'ଣ କରିଅଛନ୍ତି? ଦାନିଏଲକୁ ହରେଇବା ନିମନ୍ତେ, ଦାନିଏଲ ଯେଉଁ ଜୀବିତ ପରମେଶ୍ୱରଙ୍କର ଆରାଧନା କରନ୍ତି, ଯେଉଁ ଜୀବିତ ପରମେଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେ ବ୍ୟବସ୍ଥା ଅନୁସାରେ ତାଙ୍କର ଭୁଲ ଧରିବା ନିମନ୍ତେ ସେମାନେ ସ୍ଥିର କଲେ। ଗୋଟେ ଛୋଟିଆ କମିଟି ବସିଲେ। ତାର ଅର୍ଥ ଗୋଟେ ଛୋଟିଆ କମିଟି ବସିଲେ। କମିଟି କ'ଣ ପାଇଁ? ଦାନିଏଲକୁ ପରାସ୍ତ କରିବା ପାଇଁ, ଦାନିଏଲକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ଆଉ ଯେତେବେଳେ ସେମାନେ ବାକ୍ୟ ବ୍ୟବସ୍ଥାରେ ମଧ୍ୟ ଭୁଲ ଖୋଜୁଅଛନ୍ତି, କିଛି ପାଉନାହାନ୍ତି, ସେଇ ଜାଗାରେ ମଧ୍ୟ ସେମାନେ ହାରିଛନ୍ତି। ଆଉ ତାପରେ ସେମାନେ କ'ଣ କଲେ? ତାଙ୍କର ସେ କେଉଁଠି ବସୁଛନ୍ତି, କ'ଣ କାହାର ଆରାଧନା କରୁଅଛନ୍ତି, ଆଉ ସେ ତାଙ୍କର ଗୃହରେ କ'ଣ କରୁଅଛନ୍ତି, ଏଇଟା ଅନୁସନ୍ଧାନ କରିବାକୁ ବସିଲେ ସେମାନେ। ଆଉ ଯେତେବେଳେ ରାଜାଙ୍କ ନିକଟକୁ ଯାଇ ଆଉ ଗୋଟିଏ କ'ଣ ବୋଲି କହିବି, ଗୋଟିଏ ଅଭିଯୋଗ ପତ୍ର ଲେଖାଗଲା। କ'ଣ ବୋଲି ଯେ 30 ଦିନ ପର୍ଯ୍ୟନ୍ତ ସେମାନଙ୍କର ବିଧିରେ, ସେମାନଙ୍କର ନିୟମରେ ବହୁତ ବଡ଼ ଗୋଟିଏ ଭୁଲ ଥିଲା। କ'ଣ ହେଇଥାଇପାରେ, ଚିନ୍ତା କରନ୍ତୁ ତ। ସେମାନେ କହୁଅଛନ୍ତି, 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ଯଦି ପ୍ରାର୍ଥନା କରିବ। ରାଜା ମଧ୍ୟ ଜଣେ ମନୁଷ୍ୟ ଥିଲେ, ରାଜା ମଧ୍ୟ ନିଶ୍ଚିତ ଜଣେ ମନୁଷ୍ୟ ଥିଲେ। ହେଲେ ସେମାନେ କହୁଅଛନ୍ତି ଯେ ରାଜାଙ୍କୁ କେବଳ ପ୍ରଶଂସା କରିବ ବା ରାଜାଙ୍କ ନିକଟରେ କେବଳ ପ୍ରାର୍ଥନା କରିବ ବା ରାଜାଙ୍କ ବିନା ଆଉ କାହାରି ଉପାସନା ନ କରିବ, ଆଉ ଯଦି କରିବ ସେ କ'ଣ ହେବ? ସିଂହ ଗାତରେ ପକାଯିବ। ଏପଟେ ମନୁଷ୍ୟ, କୌଣସି ମନୁଷ୍ୟକୁ ନୁହଁ ବୋଲି ଲେଖାଯାଇଛି, କିନ୍ତୁ ରାଜା ମଧ୍ୟ ଜଣେ ମନୁଷ୍ୟ ଥିଲେ। ଯାହା ବି ହେଉ, ଏମାନେ ଗୋଟେ ନିୟମ ସ୍ଥିର କଲେ ଯେ କେବଳ ରାଜାଙ୍କର ଉପାସନା କରାଯିବ, ଆଉ କୌଣସି ପରମେଶ୍ୱର ବା କୌଣସି ମଣିଷର ଉପାସନା କରାଯିବ ନାହିଁ। କେତେ ଦିନ ପର୍ଯ୍ୟନ୍ତ? 30 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ମାସ। ଆଉ ଯଦି ଏହି ବିଧିକୁ କୌଣସି ବ୍ୟକ୍ତି ଅମାନ୍ୟ କରେ, ତାହାହେଲେ ତାକୁ କ'ଣ କରାଯିବ? ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ କରାଯିବ। ସିଂହମାନେ ଯେଉଁ ଗର୍ତ୍ତରେ ଥିଲେ, ସେହି ଗର୍ତ୍ତରେ ତାକୁ ପକାଯିବ। ଏଇଟା କେତେବେଳେ ସେମାନେ ଚିନ୍ତା କଲେ? ଏଇ ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ ଆଉ କ୍ଷିତିପାଳଗଣ, ରାଜକର୍ମଚାରୀମାନେ ଯେତେବେଳେ ଦାନିଏଲର କୌଣସି ଦୋଷ ଦେଖିପାରିଲେ ନାହିଁ, ସେମାନେ ଜାଣିଲେ ଯେ ଏ ଦାନିଏଲ କ'ଣ କରୁଛି? ଆପଣା ପରମେଶ୍ୱରଙ୍କ ନିକଟରେ ସର୍ବଦା ପ୍ରାର୍ଥନା କରୁଅଛି। ଏଇଟା ତାର ଭୁଲ ଆମେ ଦେଖେଇ ପାରିବା ରାଜାଙ୍କ ନିକଟରେ। ସେହି ଚିନ୍ତା କରି ରାଜାଙ୍କ ନିକଟକୁ ଯାଇ ଏମାନେ ଆଉ ଗୋଟିଏ ବିଧି ସେମାନେ ନିଜେ ତିଆରି କଲେ, ଆଉ ସେ ବିଧିରେ ରାଜାଙ୍କୁ କହିଲେ, ଆପଣଙ୍କର ସ୍ୱାକ୍ଷର ଏଥି ରହୁ ବୋଲି। ରାଜା ତହିଁରେ ସ୍ୱାକ୍ଷର କଲେ, ତାଙ୍କର ସିଲ୍ ମୋହର, ତାଙ୍କର ଦସ୍ତଖତ ପଡ଼ିଲା ସେଠି। ଆଉ ଯେତେବେଳେ ସେ ସିଲ୍ କଲେ ବା ଯେତେବେଳେ ସେ ମୋହର ଦସ୍ତଖତ କଲେ, ସେହି ସମୟରେ ତାହା ଆକ୍ଟିଭ ହେଇଗଲା, ବଳଯୁକ୍ତ ହେଇଗଲା, ବଳବାନ ହେଇଗଲା, ସକ୍ରିୟ ହେଇଗଲା ସେ ବିଧି ବା ସେ ନିୟମ। ଆଉ ଯେତେବେଳେ ତାପରେ କ'ଣ ହେଲା? ଯେଉଁମାନେ ଆଉ ଦାନିଏଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ଆଉ ସେମାନେ ପୁନର୍ବାର ଦାନିଏଲର ପିଛାରେ ପଡ଼ିଲେ। ଆଉ ଦାନିଏଲ ସେତେବେଳେ କ'ଣ କଲେ? ଏହି ସମସ୍ତ ବିଧି ଜାଣିଲା ପରେ ମଧ୍ୟ ଆଉ ଏଇ ଦେଶରେ ଏହିପରି ନୀତି ନିୟମ ଲାଗୁ ହେଇଛି ବୋଲି ଦାନିଏଲ ଜାଣିଲା ପରେ ମଧ୍ୟ ସେ କ'ଣ କଲେ? ସେ ପ୍ରତିଦିନ ଯେଉଁ ସମସ୍ତ କାର୍ଯ୍ୟ କରନ୍ତି, ସେହି କାର୍ଯ୍ୟକୁ କଲେ। କ'ଣ କରୁଥିଲେ ପ୍ରତିଦିନ? ପ୍ରତିଦିନ ଦିନକୁ ତିନିଥର ଆଉ ସେ ନିଜର ଗୃହରେ ଆଣ୍ଠୁ ପାତି, ଝରକା ଆଉ ଜିରୁସାଲମ ମନ୍ଦିର ଆଡ଼େ ଖୋଲା ରଖି ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଆଉ ସେହି କାର୍ଯ୍ୟକୁ ସେ କରିଚାଲେ। ଦେଖନ୍ତୁ, ଯଦି ସେ ସତ୍ୟ ପରମେଶ୍ୱରଙ୍କୁ ଏ ପ୍ରକାର ଧରିନଥାନ୍ତେ, ଏ ପ୍ରକାର ଭୟ କରୁନଥାନ୍ତେ, ଏଇ ପ୍ରକାର ତାଙ୍କୁ ସମ୍ମାନିତ କରିନଥାନ୍ତେ, ତାହେଲେ ଏବେ ଯେତେବେଳେ ଆଉ ଗୋଟିଏ ବିଧି ରାଜା ଏବଂ ତାଙ୍କର କର୍ମଚାରୀମାନେ କରିଅଛନ୍ତି, ତାହା ଶୁଣି ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ବନ୍ଦ କରିଦେଇଥାନ୍ତେ। ତାହା ଶୁଣି ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ବନ୍ଦ କରିଦେଇଥାନ୍ତେ। କିନ୍ତୁ ଦାନିଏଲ ଭୟଭୀତ ହେଲେ ନାହିଁ। ଆପଣାର ପରମେଶ୍ୱରଙ୍କ ନିକଟରେ ଯେଉଁ ସମୟ ଦେଉଥିଲେ ଦିନକୁ ତିନିଥର, ସେହି ସମୟ ଦେବାରେ ସେ ଅବହେଳା କଲେ ନାହିଁ। ଅର୍ଥାତ୍ ଏ ଜାଗାରେ ପ୍ରଶ୍ନ ଉଠେ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ଯେଉଁ ସତ୍ୟ ପରମେଶ୍ୱରଙ୍କର ସେବା କରୁଅଛୁ, ତାହା ଜାରି ରଖିବାର ଆବଶ୍ୟକ ରହିଛି, ଯାହା ହେଇଯାଉ ନା କାହିଁକି। ଦୁନିଆରେ ଯେତେ ପ୍ରତିବନ୍ଧକ ପ୍ରଭୁଙ୍କ ଲୋକମାନଙ୍କ ନିକଟକୁ ଆସୁନା କାହିଁକି, ମାରିଦେବୁ, ହାଣିଦେବୁ, କାଟିଦେବୁ, ଯାହା କହିଲେ ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ଆମେ କରି ଚାଲିବାର ଉଚିତ। Praise the Lord, hallelujah. କାରଣ ଅନ୍ୟ ଲୋକମାନେ ଆମମାନଙ୍କର ଶରୀରକୁ ବଧ କରିପାରିବେ, ମାତ୍ର ଆମମାନଙ୍କର ଆତ୍ମାକୁ ବଧ କରିପାରିବେ ନାହିଁ। ଆଉ ପରମେଶ୍ୱର ଚାହିଁଲେ ଆମକୁ ଶରୀରକୁ ମଧ୍ୟ ରକ୍ଷା କରିପାରିବେ। ଆଉ ସେହି ଜୀବିତ ପରମେଶ୍ୱର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆରାଧନା ପାଇବାର, ପ୍ରଶଂସା ପାଇବାର, ଧନ୍ୟବାଦ ପାଇବାର ଯୋଗ୍ୟ ଅଟନ୍ତି। ତେଣୁ ଆମେ ସର୍ବଦା ତାଙ୍କୁ ଧନ୍ୟବାଦ ଦେବା। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ପଛକୁ ହଟିବା ନାହିଁ, ଯେହେତୁ ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ ଦାନିଏଲ। ଆଉ ଯେତେବେଳେ ଦାନିଏଲ ପ୍ରାର୍ଥନା କଲେ, ସେହି ସମୟରେ ଆଉ ସେହି ଲୋକମାନେ, ତାଙ୍କ ବିରୁଦ୍ଧରେ ଉଠୁଥିବା ଲୋକମାନେ ତାହା ଦେଖି ରାଜାଙ୍କ ନିକଟକୁ ଯାଇ ଅଭିଯୋଗ କଲେ। ଆଉ ରାଜାଙ୍କ ନିକଟକୁ ଯାଇ ଯେତେବେଳେ କହୁଅଛନ୍ତି, ରାଜା ସେତେବେଳେ ଗୋଟେ ଚିନ୍ତାରେ ପଡ଼ିଗଲେ, କାରଣ ଦାନିଏଲକୁ ସେ ବହୁତ ଭଲ ପାଉଥିଲେ। ଆଉ ସେ ରାଜା ଯେତେବେଳେ ଚୁପ୍ ପଡ଼ିଲେ, ସେହି ସମୟରେ ପୁନର୍ବାର ସେ ନିଷେଧା ପତ୍ରକୁ ଅର୍ଥାତ୍ ସେ ବିଧିକୁ ସେମାନେ ସ୍ମରଣ କରି କହୁଛନ୍ତି ଯେ ରାଜା, ଆପଣ ମଧ୍ୟ ସ୍ୱାକ୍ଷର କରିଅଛନ୍ତି। ଆଉ 13ର ଶେଷାଂଶରେ ଲେଖାଯାଏ, ସେ ଆପଣଙ୍କୁ କିମ୍ବା ଆପଣଙ୍କ ସ୍ୱାକ୍ଷରିତ ନିଷେଧ ପତ୍ରକୁ ମାନ୍ୟ କରେ ନାହିଁ, ମାତ୍ର ଦିନ ମଧ୍ୟରେ ତିନିଥର ପ୍ରାର୍ଥନା କରେ। ତେଣୁ ରାଜା ଏ କଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲା। ପୁଣି ଦାନିଏଲକୁ ଉଦ୍ଧାର କରିବା ପାଇଁ ତାଙ୍କ ବିଷୟରେ ମନୋଯୋଗ କଲା ଆଉ ତାଙ୍କୁ ରକ୍ଷା କରିବା ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କଲା। ଦେଖନ୍ତୁ, ରାଜା ଦାନିଏଲକୁ ଏତେ ଭଲ ପାଉଥିଲା ଯେ ସେ ଅନ୍ଧାର ଯାଏ, ବେଲ ବୁଡ଼ା ଯାଏ କି ପ୍ରକାର ଦାନିଏଲ ରକ୍ଷା ପାଇବ ବୋଲି ସେ ଚିନ୍ତାରେ ପଡ଼ିଗଲା ଆଉ ଚେଷ୍ଟା ଚଳେଇଲା। ଆପଣ ସେଟା ବିଲକୁଲ ନେଇ ବୋଲି କହି ନାଇଁ ପାରନ୍ତ ବୋଲୁଛ, ଦାବି କରୁଛନି ମାନେ ଯେ କରି। ଅର୍ଥାତ୍ ଦାନିଏଲ ସିଂହ ଗାତରେ ପକାଯାଆନ୍ତୁ ଆଉ ମୃତ୍ୟୁବରଣ କରନ୍ତୁ ବୋଲି ଲୋକମାନଙ୍କର ଇଚ୍ଛା କରି ପରମେଶ୍ୱରଙ୍କର ରାଜ୍ୟ ଆସିବନି। ପରମେଶ୍ୱରଙ୍କର ରାଜ୍ୟ ଆଣିବା ନିମନ୍ତେ ବାଧା ସୃଷ୍ଟି କରେ ସେ। ଠିକ୍ ସେହିପରି ସେଦିନ ଦାନିଏଲର ପଛରେ ପଡ଼ିଥିବା ଲୋକମାନେ ଆଉ ରାଜାଙ୍କୁ ଯାଇ ପୁନର୍ବାର ସେ ସମସ୍ତ କଥା ଦାବି କରୁଅଛନ୍ତି। ଆଉ 16 ପଦରେ ଲେଖାଯାଏ, ରାଜା। ଦାରିଆବସ୍ ମଧ୍ୟ ସେ ପରମେଶ୍ୱରଙ୍କର ପରିଚୟ ପାଇଥିଲା। ଦାରିଆବସ୍ ମଧ୍ୟ ଜାଣିଥିଲା, ଦାନିଏଲ ଯେଉଁ ପରମେଶ୍ୱରଙ୍କ ନିକଟରେ ଆରାଧନା କରୁଅଛି, ସେହି ପରମେଶ୍ୱର ଜୀବିତ ପରମେଶ୍ୱର ଆଉ ସେ ନିଶ୍ଚୟ ଦାନିଏଲକୁ ଉଦ୍ଧାର କରିବେ ବୋଲି। ଯଦିଓ ଯେଉଁ ନିୟମ, ଯେଉଁ ବିଧି ସେ ସ୍ଥାପନ କଲେ ଲୋକମାନଙ୍କର କୁଚକ୍ରାନ୍ତ ଦ୍ୱାରା, ତଥାପି ଆଉ ରାଜା କହୁଅଛନ୍ତି, "ହେ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ସେ ତୁମକୁ ଉଦ୍ଧାର କରିବେ।" Praise the Lord. Praise the Lord. Hallelujah. Hallelujah. ଆଉ ତାହା ସତକୁ ସତ ହେଲା। ଦାନିଏଲ ଯେତେବେଳେ ସିଂହ ଗାତରେ ପକାଗଲେ, ମୋର ପ୍ରିୟମାନେ, ସିଂହମାନଙ୍କ ମୁଖରୁ ପରମେଶ୍ୱର ଯଦି ରକ୍ଷା କରିବେନି, କେହି ମଧ୍ୟ ରକ୍ଷା ପାଆନ୍ତି ନାହିଁ। ଆଉ ସେଦିନ ଦାନିଏଲ ସେହିପରି ଜଣେ ସାଧୁ ବା ଧାର୍ମିକ ବ୍ୟକ୍ତି ବା ପରମେଶ୍ୱରଙ୍କର ଭୟକାରୀ ବ୍ୟକ୍ତି ଥିବାରୁ, ଆଉ ଯେତେବେଳେ ଆଉ ସିଂହ ଗର୍ତ୍ତରେ ତାଙ୍କୁ ପକାଗଲା, ଆଉ ସିଂହମାନେ ମଧ୍ୟ ତାଙ୍କୁ ସ୍ପର୍ଶ କଲେ ନାହିଁ। Hallelujah. କାହିଁକି ସ୍ପର୍ଶ କଲେ ନାହିଁ? ସିଂହମାନେ ନିଶ୍ଚୟ ଭୋକିଲା ଥିଲେ, ସିଂହମାନେ ନିଶ୍ଚୟ ମାଂସର ଅପେକ୍ଷାରେ ଥିଲେ। କିନ୍ତୁ ପରମେଶ୍ୱର କହିଲେ, "ଏ ମୋର ଦାସ, ୟାର କିଛି କ୍ଷତି କର ନାହିଁ।" ଦୂତମାନଙ୍କୁ ପଠେଇଲେ। Praise the Lord. Hallelujah. ରାଜା ଆଉ ସେ ଗଦିରେ ଶୋଇପାରିଲା ନାହିଁ ରାତି ସାରା, ନିଜର ଉଆସରେ ସେ ଶୋଇପାରିଲା ନାହିଁ ରାତି ସାରା। କିନ୍ତୁ ସିଂହମାନଙ୍କର ଉପରେ ଦାନିଏଲ ଆରାମରେ ଶୋଇଲେ। Praise the Lord. ପରମେଶ୍ୱର ଯେହେତୁ ଦୂତ ପଠାଇ ସିଂହମାନଙ୍କର ମୁଖକୁ ବନ୍ଦ କରିଥିଲେ, 22 ପଦରେ ତାହା ଲେଖାଯାଏ। ଆଉ ସେଥି ସକାଶେ ସେମାନେ କୌଣସି କ୍ଷତି କଲେ ନାହିଁ। ପରମେଶ୍ୱରଙ୍କର ଲୋକଙ୍କୁ ମଧ୍ୟ ସେମାନେ ଜାଣନ୍ତି, କିଏ ପରମେଶ୍ୱରଙ୍କ ଲୋକ, କିଏ ଧାର୍ମିକ ବ୍ୟକ୍ତି, କିଏ ପରମେଶ୍ୱରଙ୍କୁ ଭୟ କରେ, ତାହା ମଧ୍ୟ ସେମାନେ ଜାଣନ୍ତି। ସେଥିପାଇଁ ଆଉ ଦାନିଏଲଙ୍କର କୌଣସି କ୍ଷତି କଲେ ନାହିଁ। Praise the Lord. Praise the Lord. Hallelujah. Hallelujah. ଆଉ ସେ ରକ୍ଷା ପାଇଲେ। ତାପରେ ଯେତେବେଳେ 23 ପଦରେ ଲେଖାଯାଏ, ମାନେ 20 ପଦରେ, 19 20 ଲେଖାଯାଏ, 19 ପଦ, ଅନନ୍ତର ରାଜା ଅତି ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। ଅତି ପ୍ରଭାତରୁ, ଅର୍ଥାତ୍ ତାହାକୁ ରାତି ନିଦ ନି ଲାଗଲା। ରାଜାକେ ନିଦ ନି ଲାଗଲା। କେତେବେଳେ ପ୍ରଭାତ ହେଇଯିବା, ଅର୍ଥାତ୍ ଦିବସ ହେବା ପୂର୍ବରୁ ପାହାନ୍ତିଆ ସମୟରେ ସେ ସାଙ୍ଗେ ସାଙ୍ଗେ ସିଂହ ଗର୍ତ୍ତ ନିକଟକୁ ଯାଇ ସେ ଡାକୁଛନ୍ତି ଆଉ କହୁଛନ୍ତି, ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲକୁ କହିଲା, "ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି?" ଦାନିଏଲ ରାଜାଙ୍କୁ କହିଲେ, "ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ମୋତେ ରକ୍ଷା କରିଅଛନ୍ତି।" Praise the Lord. Hallelujah. Hallelujah. ତାପରେ କ'ଣ ହେଲା? ରାଜା ଯେଉଁମାନେ ତାଙ୍କ ବିରୁଦ୍ଧରେ ଉଠୁଥିଲେ, ଆଉ ସେମାନଙ୍କୁ, 24 ପଦରେ ଲେଖାଯାଏ, ଆଉ ସେମାନଙ୍କୁ ସେହି ଗର୍ତ୍ତରେ, ସେମାନଙ୍କୁ, ସେମାନଙ୍କର ସ୍ତ୍ରୀମାନଙ୍କୁ, ସେମାନଙ୍କର ସନ୍ତାନମାନଙ୍କୁ ସେହି ସିଂହମାନଙ୍କ ଗର୍ତ୍ତରେ ଯେତେବେଳେ ପକାଗଲା, ସେମାନେ ଅଧ ରାସ୍ତାରେ ନ ପଡ଼ୁଣୁ ସିଂହମାନେ ତାଙ୍କୁ ନେଇ ଖାଇ ପକାଇଲେ। ଅନ୍ୟ ସିଂହମାନେ ସେ ଜାଗାକୁ ଆସିନାହାନ୍ତି। ସେଇ ସିଂହମାନେ, ଯେଉଁ ସିଂହମାନେ ଦାନିଏଲକୁ ଖାଇଲେ ନାହିଁ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ଦାସ ବା ପରମେଶ୍ୱରଙ୍କର ସନ୍ତାନ ଦାନିଏଲ ବିରୁଦ୍ଧରେ ଉଠୁଥିଲେ, ସେମାନଙ୍କର ସପରିବାରକୁ ସିଂହମାନେ ଖାଇ ପକାଇଲେ ସାଙ୍ଗେ ସାଙ୍ଗେ। Praise the Lord. Hallelujah. ଆଉ ଏଥି ଯୋଗୁଁ ରାଜା କ'ଣ କଲେ? 26 ପଦ ଲେଖାଯାଏ, ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହୁଅନ୍ତୁ। କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ସେ ଉଦ୍ଧାର କରନ୍ତି ଓ ରକ୍ଷା କରନ୍ତି, ପୁଣି ସେ ସ୍ୱର୍ଗରେ ପୃଥିବୀରେ ଚିହ୍ନ ଓ ଅଦ୍ଭୁତ କ୍ରିୟା ସାଧନ କରନ୍ତି। ସେ ଦାନିଏଲକୁ ସିଂହମାନଙ୍କ ବଳରୁ ଉଦ୍ଧାର କରିଅଛନ୍ତି। ଏଇଟା ରାଜ୍ୟ ସାରା ସେ ଘୋଷଣା କରାଇଲା। Hallelujah. ଆଉ ଦାନିଏଲଙ୍କ ଦ୍ୱାରା ଆଉ ସେଇ ରାଜ୍ୟର ସମସ୍ତେ ପରମେଶ୍ୱରଙ୍କର ପରିଚୟ ପାଇଲେ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଦ୍ୱାରା ଆମମାନଙ୍କର ଗ୍ରାମ, ଆମମାନଙ୍କର ପରିବାର, ଆମମାନଙ୍କର ଜିଲ୍ଲା। ପରମେଶ୍ୱରଙ୍କର ପରିଚୟ ପାଉ ଯେ ପରମେଶ୍ୱର ଜୀବିତ ପରମେଶ୍ୱର। ଆମେ ସେଇ ଜୀବିତ ପରମେଶ୍ୱରଙ୍କର ଆରାଧନା କରୁଅଛୁ ଆଉ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ସେଇ ପରମେଶ୍ୱରଙ୍କର ଆରାଧନା କରିବାର, ପ୍ରାର୍ଥନା କରିବାର, ବାକ୍ୟ ଅଧ୍ୟୟନ କରିବାର ଆମେ ଛାଡ଼ିବା ନାହିଁ, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ବିପଦ ସମୟରେ ମଧ୍ୟ ରକ୍ଷା କରିବାକୁ ସାମର୍ଥ୍ୟ ଅଟନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ।